ଚାକିରିରୁ ଇସ୍ତଫା ଦେବି ମୁଁ ତୁମର ଚାକର ହୋଇ ରହିବି କିନ୍ତୁ ମୋତେ ତୁମ ପାଦ ତଳେ ଟିକେ ଜାଗା ଦିଅ ପାରଳା ଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁରୁ 11 ଦିନ ପରେ ସାମ୍ନାକୁ ଆସିଛି ସୌମ୍ୟଙ୍କ ଏଭଳି ଚିଠି ବିଦ୍ୟା ଭାରତୀଙ୍କ ଉଦ୍ଦେଶ୍ୟରେ ଏଭଳି ଲେଖିଛନ୍ତି ସୌମ୍ୟ କେବଳ ଏତିକି ନୁହେଁ ଆଉ କିଛି ପୃଷ୍ଠାରେ ଆହୁରି କିଛି ଲେଖାଯାଇଛି ମୁଁ ତୁମର କ୍ୱାଲିଫିକେସନ୍ ଚାହେଁ ନାହିଁ ମୁଁ କେବେ ବି ଏ ବାବଦରେ ତୁମକୁ କିଛି ବି କହିନାହିଁ ମୁଁ କେବଳ ଚାହେଁ ତୁମେ ମୋର ପତ୍ନୀ ଓ ଜଣେ ଭଲ ବନ୍ଧୁ ହୋଇ ରୁହ 2021 ଫେବୃଆରୀ 22 ଓ 23 ତାରିଖରେ ସୌମ୍ୟ ତାଙ୍କ ଡାଏରୀରେ ଏସବୁ କଥା ଲେଖିଛନ୍ତି ଗୋଟିଏ ପଟେ ବିଦ୍ୟା ଚିଠିରେ ଘୃଣା କରୁଥିବା ବେଳେ ସୌମ୍ୟଙ୍କ ପ୍ରେମ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି ଏହା ପୂର୍ବରୁ ବିଦ୍ୟା ଭାରତୀଙ୍କ 2 ଚିଠି ମିଳିସାରିଛି ପ୍ରଥମ ଚିଠିରେ କ୍ଷୋଭ ଦ୍ୱିତୀୟ ଚିଠିରେ କ୍ରୋଧ ରହିଛି ଦ୍ୱିତୀୟ ଚିଠିରେ ସୌମ୍ୟଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବିଦ୍ୟା କହିଛନ୍ତି ହେ ଭଗବାନ କିଛି ବି କର ଡିଭୋର୍ସ କରେଇ ଦିଅ ପ୍ରଭୁ ତୁମ ପାଖରେ ଋଣୀ ରହିଯିବି ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇକି ରହିବି କିଛି ବି କରି ପ୍ଲିଜ୍ ଡିଭୋର୍ସ କରିଦିଅ ବୁଧବାର ମଧ୍ୟ ସୌମ୍ୟଙ୍କ ସରକାରୀ ବାସଭବନରୁ ଏମିତି ଏକ କମଳା ରଙ୍ଗର ଚିଠି ମିଳିଥିଲା ଗଣମାଧ୍ୟମରେ ବିଦ୍ୟା ସୌମ୍ୟଙ୍କ ସହ ଭଲ ସମ୍ପର୍କ ଥିବା କହୁଥିବା ବେଳେ ଚିଠିରେ ଏମିତିକା ଘୃଣା ବିଦ୍ୟାଙ୍କ ଡବଲ ଷ୍ଟାଣ୍ଡାର୍ଡକୁ ସାମ୍ନାକୁ ଆଣିଛି ଚିଠିରୁ ସ୍ପଷ୍ଟ ହୋଇଛି ଦୁହିଁଙ୍କ ବୈବାହିକ ସମ୍ପର୍କ ଭଲ ନଥିଲା ତେବେ ପ୍ରଶ୍ନ ଉଠୁଛି ଗୋଟିଏ ପରେ ଗୋଟିଏ ଚିଠି ଆସୁଛି କେଉଁଠୁ କେହି ଜାଣିଶୁଣି ଚିଠି ସବୁ ଭାଇରାଲ କରୁନାହିଁ ତ ଚିଠିରେ ବିଦ୍ୟା ଘୃଣା କରୁଥିବା ବେଳେ ସୌମ୍ୟ ନିଜକୁ ସମର୍ପିତ କରିଦେଇଥିଲେ କାହିଁକି ପାଲଲାଖେମୁଣ୍ଡରୁ ସନ୍ତୋଷ ଜେନା ଓ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।